ଏଇଟା ବ୍ଲଡ୍ ବ୍ୟାଙ୍କ ଆଉ ଅରୁନ୍ଧତି ଫାଉଣ୍ଡେସନ ତରଫରୁ ମିଳିତ ଭାବରେ ରାଜ୍ୟର ତିନୋଟି ସହର, ପ୍ରମୁଖ ସହର ଭୁବନେଶ୍ୱର, ବଲାଙ୍ଗୀର ଆଉ ଭବାନୀପାଟଣାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆଜି। ତ ଈଶ୍ୱରଙ୍କ ସୃଷ୍ଟିରେ ରକ୍ତର ବିକଳ୍ପ ଏଯାଏଁ ବିଜ୍ଞାନ ପାଖରେ ଅପହଞ୍ଚ। ତ ଏଇ କାର୍ଯ୍ୟକ୍ରମ ଦ୍ୱାରା ବହୁତ ବହୁତ ଲୋକଙ୍କ ଜୀବନ ବଞ୍ଚିପାରିବ। ତ ଆଜି ଆଜିର ଏହି କାର୍ଯ୍ୟକ୍ରମରେ ଆମେ ପାଖାପାଖି 500 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଯୋଜନା କରିଛୁ ଆଜ୍ଞା। ଏଇଟା ଆମେ 8:30 ଷ୍ଟାର୍ଟ କରିଛୁ, 1:30 ଦେଢ଼ଟା ପର୍ଯ୍ୟନ୍ତ ଚାଲିବ। ତ ଆମର ଟୋଟାଲ ଆମର ଅରୁନ୍ଧତି ଗ୍ରୁପ, ଅରୁନ୍ଧତି ଜୁଏଲାରୀ ଗ୍ରୁପ ଆମର ଅଛନ୍ତି, ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ତାଙ୍କର ସେମାନେ ବି ଅଛନ୍ତି। ଆଜି ଆମର ଏଠାରେ MD ସାର୍ ବ୍ରହ୍ମାନନ୍ଦ ମେହର ଏବଂ ଆମର ଡାଇରେକ୍ଟର ସାର୍ ଅଚ୍ୟୁତାନନ୍ଦ ମେହର, ଆମର BS ସାର୍ ଧ୍ରୁବଚରଣ ରାଉତରାୟଙ୍କର ଚେଷ୍ଟାରେ ଆମେ ଏଠି ରକ୍ତଦାନ ଶିବିର ଆୟୋଜନ କରିଛୁ। ପ୍ରତିବର୍ଷ ଏହା କରୁଛୁ ଆମେ, ଗତବର୍ଷ ବି ଏଠାରେ ଆମେ ଆୟୋଜନ କରୁଥିଲୁ। ଯେବେ ପର୍ଯ୍ୟନ୍ତ ଆମେ ଅଛୁ ରକ୍ତଦାନ ଶିବିର ଆୟୋଜନ କରି ଆସୁଛୁ। ଆମର ତିନିଟା ଫାର୍ମ ଯେମିତି ଅରୁନ୍ଧତି ମୋଟରବାଇକ୍ ଭୁବନେଶ୍ୱର, ଅରୁନ୍ଧତି ମୋଟର୍ସ ବଲାଙ୍ଗୀର ଏବଂ ଅରୁନ୍ଧତି ଅଟୋମେଟିକ୍ ଭବାନୀପାଟଣା, ଆଉ ଯେତିକି ଆମର ରାଜ୍ୟରେ ଜୁଏଲାରୀ ସଂସ୍ଥାମାନ ଅଛି ସବୁ ଅନୁଷ୍ଠାନରେ ରକ୍ତଦାନ ଶିବିର ଆୟୋଜନ କରାହେଇ ଆସୁଛି। ରକ୍ତଦାନ ମହତଦାନ, ଏଥିରେ ଆମେ ଚେଷ୍ଟା କରୁଛୁ ଯେ ମାନେ ରକ୍ତ ବିନା କୌଣସି ଜୀବନର ନଷ୍ଟ ନ ହେଉ। ଆମେ 500 ୟୁନିଟ୍ ବ୍ଲଡ୍ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେପର୍ଯ୍ୟନ୍ତ ମାନେ ଗତ 2 ବର୍ଷ ହେଲାଣି ଆମର ଅନୁଷ୍ଠାନରେ ରକ୍ତଦାନ ଶିବିର ଆୟୋଜନ ହେଇ ଆସୁଛି ସବୁ ସଂସ୍ଥାରେ। ତ ଆଗକୁ ବି ଏହି ଅନୁଷ୍ଠାନ ଚାଲୁଥିବ ଆଉ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।